ସାହାରପଡ଼ା ଡ୍ରାଇଭର ମହାସଂଘର ବୈଠକ। ନମସ୍କାର, ଜୟ ମାତାରାଣୀ। କେଡ଼ି ନ୍ୟୁଜରୁ ସ୍ୱାଗତ କରୁଛି ମୁଁ କବୀନ୍ଦ୍ର ରାଉତ। ସାହାରପଡ଼ା ବ୍ଲକ କପୁଣ୍ଡି ପଞ୍ଚାୟତ ଖଜୁରୀଡିହାଠାରେ ଡ୍ରାଇଭର ମହାସଂଘର ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ସାହାରପଡ଼ା ବ୍ଲକର ସଭାପତି ସୁରେନ୍ଦ୍ର ମହାନ୍ତ ଯୋଗ ଦେଇଥିଲେ ଏବଂ ଗୁରୁଚରଣ ମୁର୍ମୁ, ବିଶୋଇ ମହାନ୍ତ, ସଞ୍ଜୟ ମହାନ୍ତ, ରମାକାନ୍ତ ମହାନ୍ତ ସମେତ ବହୁ ଡ୍ରାଇଭର ଭାଇମାନେ ଏଥିରେ ସହଯୋଗ କରିଥିଲେ। ଉଗ୍ରେଶନ ପୃଷ୍ଟିଙ୍କ ରିପୋର୍ଟ, କେଡ଼ି ନ୍ୟୁଜ ଓଡ଼ିଆ। ଏବଂ ତାଙ୍କୁ ମଧ୍ୟ ଫୁଲ ମାଳ ଦେଇ ଆମର ସ୍ୱାଗତ ସମ୍ବର୍ଦ୍ଧନା କରାଯାଉଛି। ମିଟୁ ଭାଇକୁ ଅନୁରୋଧ କରିବି ତାଙ୍କର ଆସନ ଗ୍ରହଣ କରିବେ।